আজি মো পু দুই বর্ষ দুই মাস হলো মো ঠার কুয়াড়ে গলা রাত্রি মতো নিত নাই। মাসি আপনার কোটি ফিল হচ্ছে যে যেহেতু আপনার গরিব এটা সুপারি কল্পিত হত্যাকাণ্ড মো পু মোটে আক্সিডেন্ট কলা পিলা সে নুহ না মো হাত আক্সিডেন্ট করিনি খালি কান মুটা কোণা আউ কিছু নাই তার শরীরে ক্ষতি শার্ট প্যাট বটম চিন্ডিছি শার্ট চিরিছি আউ তাকু তদন্ত কিছু কলেনি। আমার সহিত অছন্তি অমৃত দাস কমা অমৃত দাস বি জনে ইঞ্জিনিয়ার পাঠ পড়াইছিলে মাউসী তাঙ্কু যে চাকরি করিব ভালো সাহারা হব কিন্তু সে পুয়া আজি নাহি এবং তাকু দুর্ঘটনার রূপ দিয়া যাইছি। মাউসী কেমিতে হইতিলা ঘটনা কেবে হইতিলা টিকে কইবে? 2019 ରେ ପୁଅକୁ କିଛି ସାଙ୍ଗ ପିଲା ତାର ଘରୁ ଡାକି ନେଇଯାଇଥିଲେ ସେଇଠୁ ଜଗତସିଂହପୁର କାଳିଆ ଜେନା ପାଖକୁ। କାଳିଆ ଜେନା ପାଖକୁ ଯାଇଥିଲେ 4ଟା ବେଳକୁ ଆସିବ ବୋଲି କହିଲା। ମୁଁ ଆଉ 4ଟା ବେଳକୁ ଫୋନ୍ କଲି କହିଲା କାଳିଆ ଜେନା ଫୋନ୍ ନେଇକି କହିଲା ମାଉସୀ ସମସ୍ତେ ଏଇଠି ଅଛନ୍ତି ଆଉ ଘଣ୍ଟାକ ଭିତରେ ଯାଇ ପହଞ୍ଚିବେ। ତା'ପର ଠାରୁ 5ଟା ଠାରୁ ସୁଇଚ୍ ଅଫ୍ ଫୋନ୍ ଆଉ ଫୋନ୍ ଉଠେଇନି। ରାତି 8:30 9ଟା ପାଖାପାଖି ଆମକୁ ସେ ତିର୍ତ୍ତୋଲର ନାୟକ ଆଉ ଫୋନ୍ କଲେ ଯେ ତୁମ ଗାଡ଼ି ଏତିକି ନମ୍ବର ଗାଡ଼ି ଆଉ ବାଲିପାଟଣା ଛକରେ ତିର୍ତ୍ତୋଲ ବାଲିପାଟଣା ଛକରେ ଆକ୍ସିଡେଣ୍ଟ ହେଇଯାଇଛି ଆସ। ଆମେ ତିର୍ତ୍ତୋଲ ବାଲିପାଟଣା ଛକକୁ ଆସିଲା ବେଳକୁ ସେଥିପାଇଁ କିଛି ନାହିଁ, ଗାଡ଼ି ନାହିଁ, ପିଲା ନାହିଁ, କିଛି ନାହିଁ। ଆମେ ସେଠୁ ରାସ୍ତା ବି ସଫା କରିଦେଲିଣି ସେତେବେଳକୁ ଧୋଇକିରି ଆଉ ମଣିଜଙ୍ଗା ମେଡ଼ିକାଲକୁ, ମଣିଜଙ୍ଗା ମେଡ଼ିକାଲରୁ ସେ ଯେଉଁ ପିଲାଟିକି ରେଫର କରିଥିଲେ ଆଉ ଯେଉଁ ଏସ୍ପି ଯେଉଁ କହିଲେ ରେଫର କରୁଛୁ ଆମେ ସେ 15 ଦିନ କୁମାର ଥିଲା ସେ ପିଲା ସାଙ୍ଗେ ସାଙ୍ଗେ ଯାଇଛି ରାତି 12:30 ଆଡ଼ମିଟ୍ ହେଇଛି। ଆଡ଼ମିଟ୍ ତ ହେଇନି, ଯାଇଛି ପହଞ୍ଚିଛି ସେଠି ଗୋଟେ ଆଉଟଡୋର୍ ଟିକେଟ୍ କରି 6:15 ଡିସଚାର୍ଜ ହେଇଛି। ଆଉ ଏସ୍ପି କହିଲେ ଯେ ସେ ପିଲା 15 ଦିନ କୁମାର ଥିଲା। ତା ପରଦିନ ଆସି ବୁଲିଛି ସେଇ ବଜାରରେ ଚାଲି, ଜଣେ ଆକ୍ସିଡେଣ୍ଟ ହେବ ମରିଯିବ ଆଉ ଜଣଙ୍କର କିଛି ହେବନି, ସେ ଚାଲି ବୁଲିକିରି ଘରକୁ ଯିବ, ଆସି ସାଙ୍ଗସାଥିକି ଭେଟିବ, ବଜାରରେ ଚାଲିକି ତା ମା ସାଙ୍ଗରେ ଯାଉଛି, ରାସ୍ତା ଉପରେ ଆସି ସାଙ୍ଗସାଥିକି ଭେଟୁଛି। ଏଥିରେ ଏସ୍ପି କେମିତି କହିପାରୁଛନ୍ତି ଯେ ସେ 15 ଦିନ କୁମାର ଥିଲା ବୋଲି? ସେଇ 15 ଦିନ କୁମାର ଥିଲା ଏସ୍ପି ଯଦି ଦେଖେଇଦେବେ ଏସ୍ପି ମେଡ଼ିକାଲର ଆଉ ତାହେଲେ ମୁଁ କେସ୍ ଛାଡ଼ିଦେବି। ଆପଣଙ୍କ ପ୍ରତି ପୁଲିସର ବ୍ୟବହାର କେମିତି? ବ୍ୟବହାର ଆମେ ଯୁଆଡ଼େ ଯେତେ ଆଡ଼ୁ ଏସ୍ପିଙ୍କ ପାଖକୁ ଲେଖା ଆସିଲେ ବି ସୁଦ୍ଧା ଏସ୍ପି କିଛି ଶୁଣୁନାହାନ୍ତି ନା କିଛି କରୁନାହାନ୍ତି, ଦେଖା କରୁ ନା ଦେଖା ତ କରେଇଲେନି କରୋନା ଟାଇମ୍ରେ। ତା'ପରେ ଫୋନ୍ କରିକିରି ଗଲାବେଳକୁ ବ୍ୟବହାର ଖରାପ କରୁଛନ୍ତି, କହୁଛନ୍ତି ତମେ ଏତେ ଆଡ଼େ ଯାଉଛ, ଏତେ ଚିଠି ଦେଉଛ, ତମେ ଏତେ ଆଡ଼େ ତମର ହାତ ଆଉ କେତେ ଆଡ଼େ ଯାଉଛ ଯାଉନା, କେଉଁଠୁ ତମକୁ ନ୍ୟାୟ ମିଳିବ? କିଏ କହୁଛନ୍ତି? ଏସ୍ପି ଜଗତସିଂହପୁର ଏସ୍ପି ଜଗତସିଂହପୁର ଏସ୍ପି ଏହା କହିଲା ସାନ ପୁଅ ଥିଲେ। ଆଜ୍ଞା ମୋର ସାନ ପୁଅ ସିଏ ବହୁତ ଇଏ ଥିଲା, ମୁଁ ତାକୁ ବହୁତ ଦୁଃଖ କଷ୍ଟ କରିକିରି ଲୋନ୍ କରିକିରି ପାଠ ପଢ଼େଇଥିଲି, ଲୋନ୍ କରିକିରି ଗାଡ଼ି କିଣି ଦେଇଥିଲି, ଆଜି ଲୋନ୍ ବୋଲାରେ ବୁଡ଼ିଛି, ସମସ୍ତେ ଆଜି ଆସି ମୋ ବେଗରେ ଓହଳୁଛନ୍ତି, ମୁଁ ଲୋନ୍ ସୁଝିବାର ବି ମୋର ସକ୍ଷମ ନାହିଁ। ଆଜି ମୋ ପୁଅ 2 ବର୍ଷ 2 ମାସ ହେଲା ମୋ ଠାରୁ କୁଆଡ଼େ ଗଲା, ମୁଁ ଆଉ ମୁଣ୍ଡରେ ରାତ୍ରି ବି ମୋତେ ନିଦ ନାହିଁ। ମାସି ଆପଣଙ୍କୁ କେଉଁଠି ଫିଲ୍ ହେଉଛି ଯେ ଯେହେତୁ ଆପଣ ଗରିବ? ଏଇଟା ସୁପାରି କଳ୍ପିତ ହତ୍ୟାକାଣ୍ଡ, ମୋ ପୁଅ ମୋଟେ ଆକ୍ସିଡେଣ୍ଟ କଲା ପିଲା ସେ ନୁହଁ ନା ମୋ ହାତ ଆକ୍ସିଡେଣ୍ଟ କରିନି ଖାଲି କାନ ମୁଟା କଣା ଆଉ କିଛି ନାହିଁ, ତାର ଶରୀରରେ କ୍ଷତି ଶାର୍ଟ ପ୍ୟାଟ ବଟମ ଚିଣ୍ଡିଛି ଶାର୍ଟ ଚିରିଛି ଆଉ ତାକୁ ତଦନ୍ତ କିଛି କଲେନି। ଜାଣିଶୁଣି ଚାପିଦେଲେ ତଦନ୍ତ କିଛି କଲେନି, କୌଣସି ପ୍ରଭାବ ପକାଉଛି ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ିବା ପାଇଁ କିଏ ପ୍ରଭାବ ପକାଉଛି? ପ୍ରଭାବ ପକାଉଛନ୍ତି ସେ ଯେଉଁ ପିଲାଟିର ବାପା ଯିଏ ହେଉଛି CRP କର୍ମୀ ଜଣେ, ସେ ତାଙ୍କ ବାପା ଏଇ ପୋଲିସ ବାଲାଙ୍କୁ ଧରିକିରି ଉପର ଅଫିସରଙ୍କୁ ଧରିକିରି ନେତାମାନଙ୍କୁ ଧରିକିରି ଚାପ ପକେଇକି ନେତା ଅଛନ୍ତି ଏଥିରେ ସବୁ ଆମର ସେଇ ଜଗତସିଂହପୁରର ସମ୍ବିତ ରାଉତ ଆଉ ସବୁ ଯିଏ ଅଛନ୍ତି ପାରାଦୀପ ବିଧାୟକ ଯୋଉ ସମ୍ବିତ ରାଉତ ଆଉ ଯୋଉ ସବୁ ରହିଲେ ବଡ ବଡ ପୋଲିସ ଅଫିସର ତାଙ୍କ ହାତରେ ବନ୍ଧା ସେ ସବୁ ଏମାନେ ସମସ୍ତେ ଷଡ଼ଯନ୍ତ୍ର କରିକି ମିଳିମିଶି ଏ ଘଟଣାକୁ ଚାପି ଦେଉଛନ୍ତି ଏବଂ ଏ ମା ନ୍ୟାୟର ଲଢ଼େଇ ଲଢୁଛନ୍ତି।